MoTV. ନମସ୍କାର। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମ ଗହଣରେ ଓଡ଼ିଆ ସିନେ ଜଗତର ଜଣେ ଭେଟେରାନ୍ ଆକ୍ଟର, ହୃଦୟରୁ ଜଣେ ଭଲ ମଣିଷ ଏବଂ ଆମ ସମସ୍ତଙ୍କ ପ୍ରିୟ ମିହିର ଦାସ ଆଉ ନାହାନ୍ତି। 2018 ମସିହାରେ ମୁଁ ଗୋଟେ ସିରିଜ୍ କରୁଥିଲି ଲେଜେଣ୍ଡସ୍ ଅଫ୍ ହଲିଉଡ଼ କରିକି, ଏବଂ ସେଇ ଇଣ୍ଟରଭ୍ୟୁରେ ସେ ବହୁତ ଗୁଡ଼ିଏ କଥା ଏମିତି କହିଥିଲେ ଯେଉଁଟା ତାଙ୍କ ଆଉ କୌଣସି ଇଣ୍ଟରଭ୍ୟୁରେ ହୁଏତ ସେ କହିନାହାନ୍ତି। ଆପଣମାନେ ସମସ୍ତେ ତାଙ୍କ ଫିଲ୍ମ ଦେଖନ୍ତି ଆଉ ସେ ଯାହା ବି କ୍ୟାରେକ୍ଟର ପ୍ଲେ କରନ୍ତି ଆପଣ ତାଙ୍କୁ ବିଶ୍ୱାସ କରନ୍ତି। ସେ ପୁଅ ମୋର ଭୋଳା ଶଙ୍କରରେ ତାଙ୍କର କ୍ୟାରେକ୍ଟର ହେଉ କି ଅଭିମନ୍ୟୁରେ ତାଙ୍କର କାକା କ୍ୟାରେକ୍ଟର ହେଉ, ସବୁଠି ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଉ ମୁଁ କ'ଣ ମୋ ଭଳିଆ ଆହୁରି ଅନେକ ଓଡ଼ିଆ ହୁଏତ ଏମିତି କାଁ ଭାଁ କେଉଁ ଫିଲ୍ମ ଦେଖୁଥିବେ ଯେଉଁଥିରେ ମିହିର ଦାସ ନଥାନ୍ତି, ତାଙ୍କୁ ଓଡ଼ିଆ ସିନେ ଜଗତ କ'ଣ, ଓଡ଼ିଆ ସିନେ ଲଭର୍ସ ଆଉ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଥିଲେ କେହି ବି କେବେ ବି ଭୁଲି ପାରିବେନି। ସେ ସବୁବେଳେ ସେମିତି ଆମ ହୃଦୟରେ ରହିବେ। ଏ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ ଏବଂ ତାଙ୍କ ଲାଇଫ୍ ବିଷୟରେ ଆଉ ଟିକେ ଅଧିକା ଜାଣନ୍ତୁ, ଆଉ ନିହାତି ଆପଣଙ୍କୁ ଏଥିରୁ କିଛି ନା କିଛି ଶିଖିବାକୁ ପାଇବେ। ସାର୍, ଏତେ ବର୍ଷର ଜର୍ନି ଆରମ୍ଭଟା ବୋଧେ ଆପଣ ବହୁତ ଜାଗାରେ କହିଥିବେ, ତଥାପି ଆମେ ଆଉଥରେ ଶୁଣିବାକୁ ଚାହିଁବୁ କେମିତି ଆରମ୍ଭ ହୋଇଥିଲା। କିଛି ନ ବୁଝିକି ଆରମ୍ଭ ହୋଇଥିଲା, ବହୁତ ବାଟ ଗଲା ପରେ ସେଇଟା ଜଣାପଡ଼ିଲା ଯେ ଆରମ୍ଭ ଥିଲା। ଆଚ୍ଛା, ଆଉ ଭାରି ସିନ୍ସିୟର୍ଲି ଏବେ ବି ଆରମ୍ଭ ଆରମ୍ଭ ଲାଗେ, ସବୁଦିନ ଗୋଟେ ନୂଆ ଦିନ ଲାଗେ। ହଁ, ସେଇ ଧାରାରେ କଥାଟି, ଆଉ ସେଇଥିପାଇଁ ହିଁ ଏତେ ବର୍ଷ ଭିଡ଼ି ହେଇ ହେଉଛି ବୋଲି ମୋତେ ଲାଗେ, ନହେଲେ ସବୁ ଷ୍ଟିଲ୍ ହେଇଯାଆନ୍ତା। କ'ଣ ଗୋଟେ ବାକି ରହିଛି, ଆହୁରି କିଛି ଅଛି, ଏମିତି ସବୁ ଅନୁଭବ ଭଗବାନ ଦେଉଛି, ସେଠି ଭଲ କଥା ମୋତେ ଲାଗେ। ସୋ ଏବେ ବି ଏଇଟା ଛାଡ଼ିଗଲି ସେଇଟା ରହିଗଲା ଲାଗେ, ତ ନିଜକୁ ନିଜେ ଖୁଣନ୍ତି। ହଁ, ମୁଁ ନିଜକୁ ନିଜେ ଆଦର କରିପାରିଲିନି, ଆଉ ଖୁଣିବା ତ ଉପର ସ୍ତରର ଶବ୍ଦ, ଆଦର କରି ହୁଏନି, ଅଭାବ ବୋଧ ଦେଖାଯାଏ, ନିଜକୁ ଖରାପ ଲାଗେ, ସେ ସମୟରେ ବୁଝି ହୁଏନି, ପରେ ଦେଖିଲେ ଯେ କିଏ କ'ଣ ଇଏ ଏମିତି ବି ଲାଗେ, ନିଜକୁ ନିକୁଚ୍ଛା ଲାଗେ। ହଉ, ସେ ତଥାପି ଏମିତି କେଉଁ ଏଜ୍ରେ ଆପଣ ଭାବିଲେ ପ୍ରଥମେ ଆକ୍ଟିଂ କରିବା କଥା, କି ଇଣ୍ଟରେଷ୍ଟେଡ୍ ହେଲେ କେବେ, କେଉଁ ବୟସ ସେଇଟା ଥିଲା? ନାଇଁ, ଯେତେବେଳେ ଜାଣିନଥିଲି ବୁଝିନଥିଲି ସେତେବେଳେ ନାଟକ ଇତ୍ୟାଦିକୁ ଟାଣି ହେଇଯାଇଥିଲି। ଆଚ୍ଛା, ତାପରେ କଲେଜ ଜୀବନରେ ଟାଣି ହେବାକୁ ଇଚ୍ଛା ହେଲା, କାହିଁକି ହେଲା ମୁଁ କହିପାରୁନି। ରେଭେନ୍ସା କଲେଜରେ ସେତେବେଳେ ଫାର୍ଷ୍ଟ ଇୟର୍ ଥାଏ, ଡ୍ରାମାଟିକ୍ ସେକ୍ରେଟେରୀ ଏ କ୍ଲାସ୍ର ଡ୍ରାମା ରିପ୍ରେଜେଣ୍ଟେଟିଭ୍ ଗୋଟେ କଥା ଥାଏ, ତାପରେ ସେକ୍ରେଟେରୀ ଡ୍ରାମା ସେକ୍ରେଟେରୀ ଗୋଟେ କଥା ଥାଏ। କେଉଁ କଲେଜ କଥା? ରେଭେନ୍ସା କଥା, ଟୋଟାଲ୍ କଲେଜ ବୋଇଲେ ରେଭେନ୍ସା ଆରମ୍ଭ ଶେଷ। କଲେଜ ମାନେ ଯେଉଁ ପାଠ ପଢୁଆ କଲେଜ ଯେଉଁ ରେଭେନ୍ସା ସେଠି ନୁହଁ, ଷାଠ ହେଉଥିବା ମୋ କଲେଜ ରେଭେନ୍ସା ମୋ ଦୃଷ୍ଟିକୋଣରୁ, ତ ସେଇଠୁ ସବୁ ହେଲା। ଏବଂ ସେଇଠୁ ହେମନ୍ତ ଦାସଙ୍କ ସଂସ୍ପର୍ଶରେ ପାଗଳାମୀ, ତାପରେ ସୁଷମା ଅନ୍ନପୂର୍ଣ୍ଣା ଥିଏଟରରେ ମୁଁ ପ୍ରଫେସନାଲି ବହୁତ କାମ କରିନି, ଭାଇମାନେ ସାଙ୍ଗମାନେ ସବୁ ଥାନ୍ତି, ମୁଁ ଗୋଟେ ଦୁଇଟା ଶୋ କରିଛି। ଅଲ୍ ଇଣ୍ଡିଆ ରେଡ଼ିଓର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି, ସେଠିକାର ଗୋଟେ ପୋଲ ଉପରେ କଲଭର୍ଟ ଉପରେ ଅନେକ ଚରିତ୍ର ଆମେ ଥିଲୁ, ପ୍ରାୟ ସବୁ ଚରିତ୍ର ବର୍ତ୍ତମାନ ଏ ଦୁନିଆରେ ଏଷ୍ଟାବ୍ଲିଶ ନିଜ ପାଇଁ ଜାଗା କରି ବେଶ ନା ଗାଁ କରିଛନ୍ତି, ସେ ତାର ପ୍ରଭାବ ରହିଲା। ଆମ ସିନିୟର ମାନେ ୟୁଥ ଯୁବବାଣୀ କଲେ, ଅମକ କଲେ, ସମକ କଲେ, ନାଟକ କଲେ, ତ ଯୁବ ୟୁ ରେଡ଼ିଓ ନାଟକର ବହୁତ ପ୍ରଭାବ ରହିଲା। ଆଜି ବୟସ ହେଲା ପରେ ବି ମୁଁ ଅନୁଭବ କରେ ଯେ କେମିତି ମୁଁ କାଟୁଛି, କେମିତି ମୁଁ ପାରୁଛି, ତାକୁ ହିସାବ କଲେ ଲାଗିବ ଯେ ରେଡ଼ିଓ ନାଟକର ବହୁତ ହାତ ଅଛି। ଆପଣ ବି କରିଛନ୍ତି ରେଡ଼ିଓ ନାଟକ? ଏବେ ବି କରେ, କରିବାକୁ ଇଚ୍ଛା ହୁଏ, ସମୟ ମିଳିଲେ କରନ୍ତି। ହଁ, ଭଲ ଲାଗେ ମୋତେ, ତାପରେ ନିଜକୁ ଚଷିବା ପାଇଁ ଭାରି ବଢ଼ିଆ ଜାଗାଟେ। ହଉ, ସେ ତାପରେ ପ୍ରଥମେ କେମିତି ଆପଣ ଫିଲ୍ମରେ ଏଣ୍ଟ୍ରି କଲେ? ରେଭେନ୍ସା କଲେଜରେ ଆଇଏ ପଢ଼ୁଥିଲି, ଇଣ୍ଟରମିଡ଼ିଏଟ୍,
ଗୋବିନ୍ଦ ତେଜ ମହୋଦୟ ସ୍ୱର୍ଗତ ସିଏ ଜଜ୍ ହେଇକି ଯାଇଥିଲେ, ବେବି ନାନୀ ମାନେ ତାଙ୍କ ମିସେସ୍ ରିଡର୍ ଥିଲେ, ଡ୍ରାମା ସୋସାଇଟିର ଇନଚାର୍ଜ ଥିଲେ, ଜିତୁ ଭାଇ ଥିଲେ, ଜିତୁ ପଟ୍ଟନାୟକ, ଏମାନେ ସବୁ ମୋତେ ଗୋଟେ ରୋଲ୍ଟେ ଦେଲେ। ମୁଁ ଜୁନିୟର ଥିଲି କିନ୍ତୁ ମୋତେ ଗୋଟେ ସିନିୟର ରୋଲ୍ଟେ ଦେଲେ, ବାପା ରୋଲ୍। ସେମାନେ ବି ମୋର ଅଲ୍ ମାଇ ସନ୍ସ ଗୋଟେ ପୃଥିବୀ ପ୍ରସିଦ୍ଧ ନାଟକ, ତ ମୁଁ ସେଥିରେ ସବୁ ବାପା ହେଲି ବଡ଼ ବଡ଼ ସିନିୟର ଷ୍ଟୁଡେଣ୍ଟ ମାନଙ୍କର। ଆଚ୍ଛା, କେମିତି କ'ଣ ମୁଁ ବୁଝିନି, କିନ୍ତୁ ହେଲି, ପୁରସ୍କାର ଇତ୍ୟାଦି ପାଇଲି, ନିଶା ଲାଗିଲା। ସେଇଠୁ ସିଏ ବାଛିଲେ, ତାଙ୍କର ଯେତେବେଳେ ଫିଲ୍ମ ହେଲା, ଗୋଟେ ରାମାୟଣ ହେଲା, ମୋତେ ଡାକିଦେଲେ ଯିବୁ। ନିଶ ଫିଶ କାଟି କଲିକତାରେ ବୁଲିଲି, ଶତ୍ରୁଘ୍ନ ହେଲି, ତା'ପରେ ଗୋଟେ ସିନେମା, ରିଏଲ୍ ସିନେମା ବୋଲି ସ୍କୁଲ ମାଷ୍ଟର ଯେତେବେଳେ ହେଲା, ମୋତେ ଅନେକ ଟଣା ଘୋଷରା ବଛାବଛି ଭିତରେ ମୋତେ ବାଛିଲେ। ବାଛିଲା ପରେ କଥାଟି ଚାଲିଲା। ଆଉ ସ୍କୁଲ ଜୀବନରେ ବି ସେମିତି, ପୁରୀ ଜିଲ୍ଲା ସ୍କୁଲରେ ନାଟକରେ ମୁଁ ଭାଗ ନେଇଥିଲି। ଆପଣ ପୁରୀରେ ରହୁଥିଲେ ସେତେବେଳେ? ମାଟ୍ରିକୁଲେସନ ସ୍କୁଲିଂଟା 3-4 ବର୍ଷ ପୁରୀ ଜିଲ୍ଲା ସ୍କୁଲରେ। ଆଚ୍ଛା, ତାପରେ ଫାଷ୍ଟ ଫିଲ୍ମ ଆପଣଙ୍କର ଥିଲା? ସେଠି ବି କିଛି ନାଟକ ଅଭିନୟ, ଫାଷ୍ଟ ଫିଲ୍ମ ରାମାୟଣ କୁହାଯାଏ, ସ୍କୁଲ ମାଷ୍ଟର ମୁଁ କୁହେ, ଏମିତି କଥା। ସ୍କୁଲ ମାଷ୍ଟର ଆପଣ ଗୋଟେ ଚରିତ୍ର, ବଡ଼ ଚରିତ୍ର? ହଁ, ଦୁଇ ଭାଇଙ୍କ କାହାଣୀ, ବାପ ପୁଅଙ୍କ କାହାଣୀ ଭିତରେ ଗୋଟେ ପୁଅର ଦାୟିତ୍ୱ ମୋ ଉପରେ ରହିଲା। ବାପା କିଏ ହେଇଥିଲେ? ଗୋବିନ୍ଦ ତେଜ। ଗୋବିନ୍ଦ ତେଜ ସେଇଟା ହେଉଛି ସାର୍ କେଉଁ ଇୟର୍ର ଫିଲ୍ମ? ଏଇଟି କେତେ ହବ ଦେଖିବା, ଚେକ୍ କରିବା, ତଥାପି ଆପଣ ଗୋଟେ ଆପ୍ରୋକ୍ସିମେଟଲି 83-84 କି କ'ଣ ହବ, ସମୟ ତାରିଖ 12 ମୁଁ ସତରେ ମନେ ରଖି ପାରେନି, ଦରକାର କିନ୍ତୁ ପାରେନି। ତାପରେ ସାର୍ ଆପଣ ଆପଣ ଚାହିଁଥିଲେ, ମୁଁ ଶୁଣିଛି ଯେ ଆପଣ ଲ ପଢ଼ିଥିଲେ ବୋଲି। ଲ ଚାହିଁ ନଥିଲି, ପଢ଼ୁଥିଲି। ଆଚ୍ଛା, ପାଠ ପଢ଼ିବା ପାଇଁ ପଢ଼ୁଥିଲି, ନାଟକ କରିବା ପାଇଁ କରୁଥିଲି, କ'ଣ ହେବି ଜାଣିନଥିଲି। ନା ନା, କିଛି ଜାଣିନଥିଲି, ଖାଲି ବାପା ମାଆଙ୍କର ଗେହ୍ଲା ପୁଅ, ସାନ ପୁଅ ହେଇକିରି ଥିଲି। ଆଚ୍ଛା, କିଛି ମାପ ନଥିଲା, କିଛି ଚାପ ନଥିଲା, କିଛି କୋପ ବି ନଥିଲା, ଆଣ୍ଡ ସେଠୁ ଚାଲିଲା। ମୋ ସାନ ପୁଅ ବୋଲି ମୁଁ ଆଜି ଫିଲ୍ କରୁଛି, ବହୁତ ଗୁରୁତ୍ୱ ଦେଇକି ମୋତେ ମୋ ବିଷୟରେ କେହି କିଛି ଭାବୁନଥିଲେ, ବା ସେତେବେଳେ ସେମିତି ସମୟ ଥିଲା, ଏତେ ଚିନ୍ତିତ ନଥିଲେ ପିଲାମାନଙ୍କ ପାଇଁ ବୋଧେ। ଆମେ ପାଞ୍ଚ ଦୁଇ ଭଉଣୀ ତିନି ଭାଇ ଚାଲିଥିଲା ସବୁ, ବାପା ସବୁ କରୁଥିଲେ, ଆଉ ବେଳେବେଳେ କହୁଥିଲେ ବାପା ହେଲେ ବୁଝିବୁ, ଆଉ ସତରେ ବାପା ହେଲେ ହିଁ ବୁଝିହେବ, ସେତେବେଳେ ପୁଅ ବୁଝିପାରିବନି ବାପାକୁ। ଆଚ୍ଛା ସାର୍, ଆଜି ଯାଏଁ ଆପଣଙ୍କର ତ ବହୁତ ସାରା ଫିଲ୍ମ ହେଇଗଲାଣି, ଆପଣ ତ କୁହନ୍ତି ଆପଣ ହିସାବ ରଖିନାହାନ୍ତି, ଯଦି ଆପ୍ରୋକ୍ସିମେଟଲି କହିବାକୁ ହେବ କେତେଟା ଫିଲ୍ମ ହେଇଗଲା? କହିପାରିବିନି, ହଉ କିଛି ହେବ, ହେଲାଣି ଯଥେଷ୍ଟ, ଏତେଗୁଡ଼ା ବର୍ଷ ଗଲା ଯେତେବେଳେ, ଆଉ ବୟସ ହେଲା ବେଳକୁ ତ ଭଗବାନଙ୍କ ଦୟାରୁ ଆପଣମାନଙ୍କୁ ଭଲ ପାଇବାରୁ ବେଶୀ ଖୋଜୁଛନ୍ତି, ତେଣୁ ଚାଲିଛି ଚାଲିଛି, ବଡ଼ କଥା ଭଗବାନର ଦୟା। ତଥାପି ସାର୍ 300-400 ଏତେ ହେବନି, 300 ନାଇଁ, ଆଉ ଟିକେ କମ, 200 କ୍ରସ୍ କରିସାରିବଣି, ହେଉ ଯାହା ହେଉଛି ହଉ, ଲୋକଙ୍କ ଭଲ ପାଇବା ଥାଉ। ସାର୍, ଏତେ ଯେଉଁ ସାରା ଫିଲ୍ମ ଆପଣ କରିଛନ୍ତି, କେଉଁ କ୍ୟାରେକ୍ଟରଟା ଆପଣଙ୍କୁ ମାନେ ସବୁବେଳେ ହୃଦୟ ପାଖରେ ସବୁବେଳେ? ନାଇଁ, ମୁଁ ବୁଝିନି ସେ ପାଠ, କ'ଣ କରିଛି ବି ବୁଝିନି, ସବୁ ନିଜର, ସବୁ ସବୁ ନିଜର, ଯେ କ'ଣ କରିଛି ବୋଲି ଆପଣମାନେ ତାକୁ ଆନାଲିସିସ୍ କରୁଛନ୍ତି, ଆନାଲିସିସ୍ ଯେଉଁ ରୋଲ୍ଟା ଆପଣ କହନ୍ତି ଭଲ ଲାଗିବ, ବହୁତ ଭଲ ପାଆନ୍ତି, ଏବେ ବି କହିଲେ ମୁଁ ନିଜେ ଦେଖିଲେ ବି ବୁଝିପାରେନି ଇଏ କିଏ କରିଛି, କେମିତି ହେଇଛି, ମୁଁ ବି ଦେଖିକିରି ଗୋଟେ କାନ୍ଦି ପକାଏ। ଆଚ୍ଛା, ହଁ, ଆଣ୍ଡ ଏଗୁଡ଼ାକୁ ମୁଁ ସବୁବେଳେ କହେ, ସେଇ କ୍ୟାରେକ୍ଟର ଆପଣ ଗୋଟେ ମାଇଲଷ୍ଟୋନ ହେଇକି ରହିଗଲେ, ମାନେ ମୋର ଏଥିରେ କିଛି ହାତ ଅଛି ବୋଲି ମୋତେ କେବେ ବି ଲାଗେନି, କାହାର ଥିବ, ସବୁ ଉପର ନିର୍ଦ୍ଦେଶରେ ଉପର ରିମୋଟ୍ରେ ସବୁ ହେଇଯାଏ, ନିର୍ଦ୍ଦିଷ୍ଟ ଭାବରେ କେହି କହିଦେବ ମୁଁ କରିଛି ମୁଁ ବିଶ୍ୱାସ କରେନି, ସିନ୍ସିୟରଲି ମୁଁ କହୁଛି, ଘରେ ନୂଆ ପିଢ଼ି କଥା ଶୁଣିକି ବିଶ୍ୱାସ କରିପାରନ୍ତି ହୁଏତ, ଭଲ ଆଉ ଘରର କିଛି ଆପତ୍ତି ନଥିଲା, ବାପା ସବୁବେଳେ ଲିବର୍ଟି ଦିଅନ୍ତି, ଲିବେରାଲ ଲୋକ, ଯିଏ ଯାହା କରୁଛି ଭଲ କରୁ, ଏଇଟା ତାଙ୍କର ଇଚ୍ଛା ଥିଲା। କୁହନ୍ତିନି ତୁ ପାଠ ପଢ଼ୁଛୁ, ତୁ ଚାକିରି କରୁ? ନା ନା ନା, ମୋତେ କୁହାହେଇନି, ମୋତେ କୁହାହେଇନି, ମୁଁ ମଝିଆ ଭାଇ ଡକ୍ଟର DIG ମେଡ଼ିକାଲ ହେଇ ରିଟାୟାର୍ଡ଼ କଲେ, ସିଏ ଥରେ କେବଳ ଜୀବନରେ କହିଥିଲେ, ତୁ ଏଠି କ'ଣ କରୁଛୁ ଓଡ଼ିଶାରେ, ଏଠି କ'ଣ ମିଳିବ, ଏଠି କ'ଣ ରହିପାରିବୁ, ମୁଁ ଏକୁଟିଆ ମାଟି ତାଡ଼ିବି କେମିତି କ'ଣ ହେବ, ଥରେ ଗୋଟିଏ ଲାଇନ୍ କହିଥିଲି, ମୋର ଆଜି ମନେ ଅଛି, ବହୁ ବର୍ଷ ତଳ କଥା, କିନ୍ତୁ ଏବେ ସେ ବହୁତ ଖୁସି, ସେ
ଏମିତି ସବୁ ଲୋକ ଜାଣନ୍ତି, ଭଲ ପାଆନ୍ତି, ଖୁସି, ଭଗବାନର ଇଚ୍ଛା ହଉ, ଆଉ କିଛି ନାହିଁ। ଏତେ ବର୍ଷ ଭିତରେ ଆପଣ ଓଲିଉଡ଼ର ସବୁ ଦେଖିଛନ୍ତି, ଅପ୍ ଡାଉନ୍ ସବୁ ଦେଖିଛନ୍ତି, କେଉଁ ଜାଗାରେ ଆପଣଙ୍କୁ ଫିଲ୍ ହୁଏ ଯେ ଏଇଠି ଯଦି ଏଇ ଜିନିଷଟା ନ ହେଇଥାନ୍ତା ତାହେଲେ ଓଲିଉଡ଼ ଆଜି ସେଇ ଲେବୁଲ୍ରେ ଥାଆନ୍ତା, ଏବେ ଲୋକ କିଛି ମୁହଁ ଫେରଉଛନ୍ତି ବୋଲି ଯେଉଁ ଶୁଣିବାକୁ ମିଳୁଛି, ଆଉ ଲୋକ ବି ଫେରଉଛନ୍ତି, ଫିଲ୍ମ ଆଗ ଭଳିଆ ଏତେ ଚାଲୁନି ଆମ ଓଡ଼ିଆ ସିନେମା, ହିନ୍ଦୀ ସିନେମା ମାଡ଼ି ବସିଲାଣି। ନାଇଁ, ହିନ୍ଦୀ ସିନେମା ଯୁକ୍ତିଟାକୁ ମୁଁ ଗ୍ରହଣ କରିପାରିବିନି। ହିନ୍ଦୀ ସିନେମାଟା ଜାତୀୟ ସ୍ତରର ଘଟଣା, ଆମର ରିଜନାଲ ଘଟଣା, ରିଜନାଲ ଭିତରେ ପୁଣି ଓଡ଼ିଶା ଆଉ ଗୋଟେ ଭିନ୍ନ ରାଜ୍ୟ, ଏବେ ବି ଗରିବ ରାଜ୍ୟ ବୋଲି କୁହାଯାଉଛି। ଆଉ ମୋତେ ଆମର ସ୍ୱାଭିମାନ ବା ନିଜକୁ ଭଲ ପାଇବାର ଅଭ୍ୟାସ ବହୁତ କମ୍, ବହୁତ କମ୍। ହଁ, ଆମେ ପଡ଼ୋଶୀ ରାଜ୍ୟରୁ ଶିଖିବା କଥା, ଆମେ ଓଡ଼ିଶାକୁ ଓଡ଼ିଆଙ୍କୁ ଆଜି ସୁଦ୍ଧା ଭଲ ପାଇପାରିଲୁ ନାହିଁ, ତେଣୁ ଆମେ ନିଜକୁ ଭଲ ପାଇନୁ, ଏଇଟା ପ୍ରଥମ ସମସ୍ୟା। ଓଡ଼ିଆ ବୋଲି ଗର୍ବ କରିବାର ଏବେ ବି ପୁରା ମାତ୍ରାରେ ଆସି ଆସିନାହିଁ, ଆମେ ସଙ୍କୁଚିତ ହେଉଛୁ, ଆମେ ହଜାର ବାର ଶାସିତ ହେଇଛୁ, ହଜାର ବାର ଶାସନ ଭିତରେ ରହିବାକୁ ଭଲ ପାଇଛୁ, ଅଣ ଓଡ଼ିଆ ଆମକୁ ଶାସନ କଲେ ଆମେ ଖୁସି ହେଇକି ରହୁଛୁ, ଇଏ ସବୁ ଭିତରେ ମୁଁ ଆକ୍ଷେପ କରୁନାହିଁ, ଏଇଟା ସ୍ୱାଭିମାନର କଥା। ସେଥିପାଇଁ ସବୁ ଦୃଷ୍ଟିକୋଣରୁ କେମିତି କ'ଣ କଲେ ସାର୍ ଏଇ ଜିନିଷଟା ହୁଅନ୍ତାନି, ପ୍ରଥମେ ନିଜକୁ ବହୁତ ଭଲ ପାଇବାକୁ ପଡ଼ିବ, ଏବଂ ଏଇ ଯେଉଁ ସେକ୍ଟର ଆମ ସେକ୍ଟର ପ୍ରତି ଅନ୍ୟ ରାଜ୍ୟମାନଙ୍କରେ ଜାତୀୟ ହିନ୍ଦୀ କଥା ଆଦୌ ଉଠାଇବା ଉଚିତ ନୁହେଁ, ଏଇଟା ସାରା ଭାରତବର୍ଷର କଥା, ଏଇଟା ଗୋଟେ ଛୋଟ ରାଜ୍ୟର କଥା, ତ ରାଜ୍ୟରେ ରାଜ୍ୟ ସରକାରମାନଙ୍କର ପୃଷ୍ଠପୋଷକତା ଇଜ୍ ଏ ମଷ୍ଟ, ଯେଉଁଟାକି ଏଠି ଘୋର ଅଭାବ। ଏଠି ଅନ୍ୟ ଜାଗା ପାଇଁ, ଭୋଟ ପାଇଁ ସମସ୍ତେ ଚିନ୍ତିତ, ନୋଟ୍ ପାଇଁ ଚିନ୍ତିତ, ଇଏ କଳା ସଂସ୍କୃତି ପାଇଁ ଯେତିକି ଆଦର ସ୍ନେହ ଆଉ ଜେନୁଇନ୍ ଭଲ ପାଇବା ଦରକାର ଥିଲା, ସେ ଦରକାର ସେଇଟା ଆଜି ସୁଦ୍ଧା ମିଳିନାହିଁ, ମଝିରେ ମିଳେ ପୁଣି ଚାଲିଯାଏ, ଏବେ ତ ଆଦୌ ମିଳୁନାହିଁ କହିଲେ ଠିକ୍ ହେବ। ମହାରାଷ୍ଟ୍ର, ଗୁଜୁରାଟ, ଅନ୍ୟାନ୍ୟ ସରକାର ତାକୁ ଅସଜଡ଼ା ହେଇଥିଲା, ଦୁର୍ବଳ ହେଇଥିଲା ଏ ସେକ୍ଟର, ତାକୁ ସବୁ ପଲିସି କରି ଫର୍ମାଟ୍ କରି ବହୁତ ସଜାଡ଼ି ସାରିଲେଣି। ଆମର ଆମେ ନିଜ ପାଇଁ ଲଢ଼େଇ ଯେଉଁ କରୁ ତା ଭିତରେ ଫାଟ ହୁଏ, ତା ଭିତରେ ଟଣା ଘୋଷରା ହୁଏ, କେଉଁଠି ନା କେଉଁଠି ବହୁତ ବହୁତ କେଉଁଠି ନା କେଉଁଠି ସେ ଫିଲ୍ମ ମେକର ମାନଙ୍କର ଦୋଷ ନାହିଁ, ଫିଲ୍ମ ମେକର ମାନଙ୍କର ସବୁ ଦୋଷ ହେବ। ଆଉ ପ୍ରଥମେ ତ ହେଉଛି ଫିଲ୍ମ ମେକର କିଏ, ତା'ର କିଛି ଆଇଡେଣ୍ଟି କ୍ଲାସିଫିକେସନ ନାହିଁ, ବର୍ତ୍ତମାନ ସୁଦ୍ଧା ଯାହା ଗୋଟେ ଚାଲିଥିଲା ତାହା ସବୁ ଗୋଳିଆ ଘାଣ୍ଟା ହେଇ ଖେଚୁଡ଼ି ହେଇଗଲାଣି, ଏନିବଡ଼ି ଇଜ୍ ଏ ଡିରେକ୍ଟର, ଏନିବଡ଼ି ଇଜ୍ ଏ ପ୍ରଡ୍ୟୁସର, ଗୋଟେ ଖେଳ ଘର କରିଦେଲେ ହେଇଗଲାଣି ସିନେମାଟା। ତ ଅନାବନା ସିନେମାର ସଂଖ୍ୟା ବଢ଼ି ଚାଲିଛି, ଏବଂ ସେମାନେ କ୍ଲେମ୍ କରୁଛନ୍ତି ଯେ ଆମେ ହେଉଛୁ ଇଣ୍ଡଷ୍ଟ୍ରି, ଆମେ ହେଉଛୁ ସିନେମା ଦୁନିଆ, ଏମିତି ଅବସ୍ଥା ଭଲ ନାହିଁ ଅବସ୍ଥା, ତ୍ରିଶଙ୍କୁ ଥିଲା ଏବେ ଆହୁରି କ'ଣ ହେଇଗଲାଣି। ଗୋଟେ କଳାକାର ଜୀବନରେ କ'ଣ ପରିବର୍ତ୍ତନ ଆସିଛି ସେବର ସମୟ ଏବେର ସମୟ, ତା ତ ନିଶ୍ଚୟ ଆସିଛି, ବହୁତ ଆସିଛି ଆମ ପୂର୍ବ ଅପେକ୍ଷା। ପୂର୍ବ ଆପଣ ତ ସାର୍ କଣ୍ଟିନ୍ୟୁଅସ୍ଲି ଫିଲ୍ମ କରୁଛନ୍ତି, ଯେଉଁମାନେ ପାଉନାହାନ୍ତି ସେମାନେ ଆପଣ ସମସ୍ତଙ୍କୁ ଦେଖୁଥିବେ, ମିଶୁଥିବେ, ଜାଣୁଥିବେ, ମାନେ ଗୋଟେ ଓଭରାଲି ଦେଖିଲା ଭିତରେ ଯେଉଁ ଷ୍ଟାଣ୍ଡାର୍ଡ଼ଟା କ'ଣ ହେଇଛି ସେ ଭିତରେ? ନାଇଁ, ପୂର୍ବ ଅପେକ୍ଷା ଗୋଟେ ଟେକ୍ନିକାଲିଟି ବଢ଼ିଛି, କଳାକାର ବା ଟେକ୍ନିସିଆନ୍ ବଞ୍ଚିବା ପାଇଁ କ୍ଷେତ୍ର ବ୍ୟାପିଛି, କିନ୍ତୁ ତା'ର ଆତ୍ମା ଧକ ଧକ ହେଉଛି, ଅକ୍ସିଜେନ୍ ପାଉନାହିଁ। ଆଚ୍ଛା, ମୂଳ କଥାଟା ସଂଖ୍ୟା ବଢ଼ିଯାଇଛି, ଗୁଣ ବା ଲୋକାଭିମୁଖୀ ଘଟଣା ଘଟେଇବାରେ ବହୁତ ଅଭାବ ଦେଖା ଦେଉଛି। ଜେନୁଇନ୍ ଲୋକ ଯେଉଁମାନେ ଫିଲ୍ମକୁ ଜୀବନ ଭାବନ୍ତି ସେମାନେ ଦୂରେଇ ଯାଇଛନ୍ତି, ତେଣୁ କାହିଁକି ଦୂରେଇଛନ୍ତି ସାର୍? ଫିଜିବୁଲ୍ ହେଉନି ଫିନାନ୍ସିଆଲି, ଏଇଥିପାଇଁ ସିନେମା ହଲ୍ର ଅଭାବ, ଲୋକ କପି ହେଇଯାଉଛି, ଚୋରି ହେଇଯାଉଛି, ମୁଖ୍ୟତଃ ସିନେମା ହଲ୍ର ଅଭାବ ବୋଲି ଏବେ କହିବାକୁ ପଡ଼ିବ। ଯେଉଁଟାକି କ୍ଷତି ଯଦି ହେବ ତ ଇଏ କ୍ଷତି ନ ହେବା ପାଇଁ ସିନେମା ପଲିସି ହେବା ଦରକାର ସରକାରଙ୍କ ତରଫରୁ, ସରକାର ଏଥିରେ ଇଣ୍ଟରେଷ୍ଟ ନେବା ଦରକାର, କିଛି ଇନ୍ସେଣ୍ଟିଭ୍ ମିଳିବା, ସବସିଡ଼ି ଥାଏ, ସବସିଡ଼ି ଥାଏ। ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ଅବସ୍ଥା ଏମିତି ହେଲା, ଆମରି ଭାଇମାନେ ତାକୁ ଧ୍ୱଂସ କରିଦେଲେ, ତ ଏଇଟା ଅନ୍ୟ ଜାତିମାନେ ହେଇଥିଲେ ତ କ'ଣ କ'ଣ କରିଯାଇଥାନ୍ତି, ଆମର ରିଭର୍ସ ହେବ, ଆମେ ଆଗ ଜାତୀୟ ସମ୍ପତ୍ତି ରାଜ୍ୟ ସମ୍ପତ୍ତିଟାକୁ ଧ୍ୱଂସ କରିଦେବା, ବ୍ୟକ୍ତିଗତଟାକୁ ବଢ଼େଇବା। ଆଜ୍ଞା, ଇଏ ପଲିସିରେ ବି ଗୁଡ଼ାଏ ବାଟ ଚାଲିଲା, କେଡ଼େ ସୁନ୍ଦର ଆମ ଜୀବନ। ହଲ୍ର ସଂଖ୍ୟା କଥା କହିଲେ, ଯେତିକି ବି ହଲ୍ ଅଛି, କିଛି ଓଡ଼ିଆ ସିନେମା ଏମିତି ଆସୁଛି ଦୁଇ ଦିନ ପରେ ବି, ଏବେ ତ କଦର୍ଯ୍ୟ ଅବସ୍ଥା, ସେମାନଙ୍କ ସଙ୍ଗେ କିଛି ନୁହେଁ, ସେଥିରୁ ବେଶୀ ଆସୁଛି, ସେମିତି ପୁରା ଅବସ୍ଥା ହେଇଛି।
ଏଇ ଯେଉଁ ଡିଜିଟାଲ ଫର୍ମାଟ୍ ଆସିଲା, 10 ଲକ୍ଷ ଟଙ୍କାରେ ବି ସିନେମା ଯେଉଁ କରିଦିଆ ହେଉଛି, ସିନେମା କୁହାହେଉଛି, ସିଏ ବି ରିଲିଜ୍ ହେଉଛି, ସକାଳୁ ରିଲିଜ୍ ହେଉ ସଞ୍ଜବେଳକୁ ରହୁ ନାହିଁ, ତାକୁ ବି ସିନେମା ଭାବରେ ଲୋକ ନେଉଛନ୍ତି, ସେ ତ ଜେନୁଇନ୍ ଲୋକ ଆସୁନାହାନ୍ତି, ଜେନୁଇନ୍ ଲୋକ ଆସିବା ଦରକାର, ଭଲ ସିନେମା ହେବା ଦରକାର, ଗୋଟେ ଗୋଟେ ବହୁତ ଭଲ ଚାଲୁଛି। ତା'ପରେ ଏବେ ଅନ୍ୟାନ୍ୟ କାରଣ ଭିତରୁ ଦର୍ଶକ ମୁହଁ ବୁଲାଉଛନ୍ତି ଟିଭି, ସିନେମା ହଲ୍ ଟିଭିର ଆଭେଲେବିଲିଟି, ଟିଭିରେ ସିନେମାର ଆଭେଲେବିଲିଟି, ସିନେମା ହଲ୍ ଆଟ୍ରାକ୍ଟ କରିବାର ଅବସ୍ଥାରେ ନାହିଁ, ଭଲ ସିନେମା ହେଉନାହିଁ, ତେଣୁ ଦର୍ଶକ ଘରେ ବସି ମଧ୍ୟ ଉପଭୋଗ କରୁଛନ୍ତି। ଆଉ ଗୋଟେ ଫେଷ୍ଟିଭ୍ ହେଲେ, ଗୋଟେ ଫେଷ୍ଟିଭାଲ୍ ହେଲେ ଲୋକ ଆସୁଛନ୍ତି, ହଁ, ତ ଅନ୍ୟାନ୍ୟ ଆନନ୍ଦ ଉତ୍ସବ ମନୋରଞ୍ଜନ ଭିତରେ ସିନେମାଟାକୁ ମିଶାଇ ଦେଉଛନ୍ତି, ସେତେବେଳେ ଯେଉଁ ସିନେମାଟି ମିଳୁଛି ଭଲ, ତାହା ବ୍ୟବସାୟ କରୁଛି। ମୁଖ୍ୟ ଦାୟୀଟି କିଏ? ମୁଖ୍ୟ ଦାୟୀ ଜଣକୁ ଯଦି ଆପଣଙ୍କୁ ଦୋଷ ଦେବାକୁ କୁହା ହେବ, କାହାକୁ ଜଣକୁ ଦୋଷ ଦେବେ? ସରକାର ଦାୟୀ, ସରକାର ଦାୟୀ। ନାଇଁ ଆପଣ ଏବେ ପଲିଟିକ୍ସରେ ମିଶିଲେ ବୋଲି କହୁଛନ୍ତି ନା, ଆଗରୁ ବି ଏ କଥାଟା ଭାବନ୍ତି? ମୁଁ ମିଶିଛି ବୋଲି ବି କହୁନି, ଏହା ସତ୍ୟ, ସତ୍ୟ ସତ୍ୟ। ଏଇ ସରକାର ଆଉ ଏ ଯେଉଁ ଦୁନିଆ ଭିତରେ କୋଅର୍ଡିନେସନର ଘୋର ଅଭାବ, ସରକାରଙ୍କୁ ଚେତେଇ ବୁଝେଇ ତାଙ୍କଠୁ ଆଣିବାର ଲୋକ ଥାଇକିରି ବି ଆଣୁନାହାନ୍ତି। ସରକାରଙ୍କର ଏଥିରେ ବିଶେଷ କିଛି ଲାଭ ନାହିଁ ବୋଲି ସରକାର ମଧ୍ୟ ଆକୁ ଏତେ ପ୍ରେମ କରୁନାହାନ୍ତି। ସରକାରଙ୍କୁ ପ୍ରେମ ବୁଝେଇବା ଲୋକ ଦରକାର, ଜେନୁଇନ୍ ଲୋକ ଅଛନ୍ତି କିନ୍ତୁ ଲାଗୁନାହାନ୍ତି। କଳାକାରମାନେ ଅଛନ୍ତି, ନିଶ୍ଚୟ ଅଛନ୍ତି, ବହୁତ କଳାକାର ହେଇଛି, ବଡ଼ ଭାଗ୍ୟ ବୋଲି ଲାଗୁଥିଲା କିନ୍ତୁ କିଛି ଘଟିଲା ନାହିଁ, କିଛି ଘଟିଲା ନା। ତ ଆପଣ ଆପଣ ଯେବେ ଆସିବେ କିଛି ଘଟିବ ବୋଲି ମୁଁ ତ ନିଶ୍ଚୟ ଭାବିବି, ଏବଂ ଏବେ ତ କହିବାର ଚାନ୍ସ ଅଛି, ନିଶ୍ଚୟ କହିବି। ମୁଁ ଆସିବା ନ ଆସିବା ତ ଆଉ ଗୋଟେ ପାର୍ଟ ନା, କିନ୍ତୁ ଯେଉଁମାନେ ବି ଆସିଥିଲେ ଆସନ୍ତି, ଆପଣ କିଛି ଇଫେକ୍ଟିଭ ହବ ବୋଲି ତ ଯଦିରେ ଅଛି। ଆଚ୍ଛା, ମୋଠୁ ବହୁତ ବଡ଼ ବଡ଼ ଲୋକ ଯଦିରେ ଆଜି ସ୍ଥାୟୀକିରି ଯଦି ହେଇଗଲାଣି, ତେଣୁ ଏ ଯଦି ଦୂର ହେଲେ ସବୁ ସୁଧୁରିବ। ତା'ପରେ ଗୋଟେ ସମୟ ଆସିଲା ଯେତେବେଳେ ଆପଣ ବିବାହ ବନ୍ଧନରେ ବାନ୍ଧି ହେଲେ, ସେ ବାହାଘର ସମୟଟି ଆପଣଙ୍କର ମାନେ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା, କେମିତି କ'ଣ ଥିଲା? ଦୁଇଟା ଯାକ ମିଶିକିରି ଥିଲା, ସହରଟା ପଡ଼ୁଥିଲା, ଉଠୁଥିଲା, ମୋତେ ଗୁଳି ଫୁଳି ମାରିଦେବେ ବୋଲି ଲାଗିଥିଲା। ତା'ପରେ ସବୁ ଭଗବାନ ମାନେ କ'ଣ ପାଇଁ ଝଗଡ଼ାଟା? ମୁଁ ତାଙ୍କ ହିସାବର ଲୋକ ନଥିଲି। ଆଚ୍ଛା, ଶ୍ୱଶୁର ଘର? ହଁ, ହିସାବର। ତା'ପରେ ବହୁତ ଭଲ ପାଇବା ମିଳିଲା ଭଗବାନର, କି ଅଦ୍ଭୁତ ଦୁନିଆ ଓଲଟି ଗଲା, ମୋତେ ବହୁତ ଭଲ ପାଇବା ମିଳିଲା। ଓଡ଼ିଆ ଫିଲ୍ମ ଆରମ୍ଭ ହେଉଥିଲା, ତାଙ୍କ ଫ୍ୟାମିଲି ବହୁତ ଇନଭଲ୍ଭ ଥିଲା। ଆଚ୍ଛା, ତାଙ୍କର ସେତିକି ସୁଯୋଗ କ୍ଷେତ୍ର ଥିଲା, ସ୍ୱଚ୍ଛଳତା ଥିଲା, ସେଠି ସିନେମାର ବୈଠକ ହୁଏ, ସିନେମାର ଗୀତ ଜେନାଙ୍କ ବହୁତ ମିଠା ଗୀତ। ଏବେ ବି କିଛି ମାନେ ଏବେ ବି ଭୁଲି ପାରିବେନି ସେଭଳିଆ ଘଟଣା କିଛି ଅଛି ବାହାଘର ସମୟରେ, ଆପଣ ମନେ ଅଛି?